ଏପରେ କରୋନା ସମୟ ସେଇଥିପାଇଁ ସବୁ ସଜବାଜ ହେଇ ଘରୁ ବାହାରିବାକୁ ପଡ଼ୁଛି। ଦେଖୁନା ମାସ୍କ ଛାଡ଼ି ଦେଇଥିଲି ମନ ପଡ଼ିଗଲା ଦୁଆରକୁ ଆସିବାରେ। ଏଇ ଆସିଲେ ମାସ୍କ ଧରିଲି ଆସିଲି ଆଉ ସାଙ୍ଗ ହେଇକି ଯିବା। ସେ ଏକକ ଅଭିନୟର ବାଦଶା ପଲ୍ଲୀରୁ ଦିଲ୍ଲୀ ସବୁଠାରେ ନିଜ ଅଭିନୟ ଜାଦୁରେ ସେ ଛାଡ଼ି ଯାଇଛନ୍ତି ଏକ ନିଆରା ଛାପ। ଏବେ କିନ୍ତୁ ସେ ବୟସର ଅପରାହ୍ନରେ ଆଉ ଦେହରେ ବଳ ନାହିଁ, କିନ୍ତୁ ଏକକ ଅଭିନୟକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏ ବୟସରେ ବି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରବେରା ଗ୍ରାମର ସୀତାରାମ ଚୌଧୁରୀ ବୟସ 77 ଉପରେ, ତଥାପି ମଞ୍ଚ ଅଭିନୟର ନିଶା ତାଙ୍କ ମନରୁ ଏଯାଏଁ ଯାଇନି। ଏବେ ବି ନକଲି ନିଶ ନକଲି ଚୁଟି ଲଗାଇ ଗାଁ ଦାଣ୍ଡରେ ଅଭିନୟ କରନ୍ତି ସେ। କେବଳ ଗୋଟିଏ ଚିନ୍ତା, ଏକକ ଅଭିନୟକୁ କେମିତି ବଞ୍ଚାଇ ରଖିବେ। ଏହି ଏକକ ଅଭିନୟର ସ୍ରଷ୍ଟା ଥିଲେ ବାଞ୍ଛାନିଧି ଶତପଥୀ। ଓଡ଼ିଶାରେ ପ୍ରଥମେ ସେ ଏକକ ଅଭିନୟ ଆରମ୍ଭ କରିଥିଲେ ତାଙ୍କରି ଘର ପାଖରେ ସୀତାରାମଙ୍କ ଘର, ତେଣୁ ପିଲାବେଳୁ ସେ ବାଞ୍ଛାନିଧିଙ୍କ ସଂସ୍ପର୍ଶରେ ଆସିଥିଲେ। ଏକକ ଅଭିନୟ ଶିଖିବା ପରେ ଏହାକୁ ପେଶା ଭାବରେ ଗ୍ରହଣ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବ୍ଲକ ସହର ଏପରିକି ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏକକ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି ସୀତାରାମ। ବାଞ୍ଛାନିଧି ଶତପଥୀଙ୍କ ପରଲୋକ ପରେ ଏବେ ସୀତାରାମ ଏକାକୀ ଏହି ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ଏକକ ଅଭିନୟ ହେଉଛି ଜଣେ ବ୍ୟକ୍ତି ବିଭିନ୍ନ ଚରିତ୍ରରେ ଅଭିନୟ କରିବା, ତା ପୁଣି ଗୋଟିଏ ସମୟରେ ବିଭିନ୍ନ ଚରିତ୍ର ଅନୁସାରେ ଅଭିନୟ ସହ ସ୍ୱର ମଧ୍ୟ ବଦଳାଇଥାନ୍ତି, ପୁଣି ବେଶ ପୋଷାକ ମଧ୍ୟ ପରିବର୍ତ୍ତନ କରି ଅଭିନୟର ଯାଦୁ ଦେଖାଇଥାନ୍ତି ଏହି ଏକକ ଅଭିନେତା। ପୁଣି ଅନେକ ଜୀବଜନ୍ତୁଙ୍କ ସ୍ୱର ମଧ୍ୟ କରିପାରନ୍ତି। ଆଜ୍ଞା, ମୋ ଗୁରୁ ହେଉଛନ୍ତି କଳାଲେଜି ବାଞ୍ଛାନିଧି ଶତପଥୀ। ସିଏ ଏହି କଳାକୁ ଜନ୍ମ ଦେଇଥିଲେ। ତାଙ୍କ ପୂର୍ବରୁ ଏକକ ଅଭିନୟ ଓଡ଼ିଶାରେ ନଥିଲା, ଆଉ ସେ ନିଜେ ଅଭିନୟ ଯେତେବେଳେ କଲେ ସେ କ'ଣ ଭାବିଲେ, ନାରେ ବାପା ତୁ ମୋତେ ଟିକେ ସାହାଯ୍ୟ କରେ, ମୋ ସାଙ୍ଗରେ ଟିକେ ବାହାରକୁ ଚାଲେ ଆଉ ବୁଲାବୁଲି କରିବା, ଦେଖିବା ତୋ ଭାଗ୍ୟରେ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ସେ କଳା ଯଦି ଥିବ, ମୋ ଯେଦୁରୁ ଆଶା ଅଛି ଆଉ ତୋ ଠାରେ କଳା ଅଛି, ଆଉ ନିଶ୍ଚିତ ତୁ ଏ କଳାକୁ ଗ୍ରହଣ କରିପାରିବୁ। ଏମିତି ସାଙ୍ଗରେ ଯେତେବେଳେ 2 ବର୍ଷ ଖଣ୍ଡେ ରହିବା ପରେ ଓଡ଼ିଶା ବାହାରେ ବିଭିନ୍ନ ପ୍ରାନ୍ତରେ ତାଙ୍କୁ ସହଯୋଗ କରି ଆସିଲି। କେଉଁ କେଉଁ ଜାଗା ଯାଇଛନ୍ତି ଓଡ଼ିଶା ବାହାରକୁ? ଆଜ୍ଞା, ଓଡ଼ିଶାର ବେଙ୍ଗଲ, ଖଡ଼ଗପୁର, ଇଆଡ଼େ ରାୟପୁର, ବିଳାସପୁର, ବାକି ଏପଟେ ଆନ୍ଧ୍ର ବିଜୟନଗରମ, ଆଉ ଓଡ଼ିଶାରେ ସବୁ ପ୍ରାୟ ଆଉ ଅଞ୍ଚଳ। ଆଉ କ'ଣ କ'ଣ ଅଭିନୟ କରନ୍ତି? ଆଜ୍ଞା, ଓଡ଼ିଆରେ କହିଲେ ଏକକ ଅଭିନୟ, ଜଣେ ଲୋକ ନିଜେ 30 ସ୍ୱରରେ କଥା କହିବ, ଗୀତ ଗାଇବ ଏବଂ ଅଧ ମିନିଟ ଭିତରେ ଭିନ୍ନ ଭିନ୍ନ ଡ୍ରେସ୍ ବଦଳେଇକି ରଙ୍ଗମଞ୍ଚ ଉପରେ ଅଭିନୟ କରିବା। ଆଉ ଆକୁ ଆମେ ଯେ ସ୍ତ୍ରୀ ପୁରୁଷ, ତା ଭିତରେ କମେଡ଼ି, ଛଉ ନାଚ, ଡିସ୍କୋ ବାୟାଣୀ। ମୋର ପାଠପଢ଼ା ଜୀବନରୁ ଆରମ୍ଭ କରି ଶିକ୍ଷକତା ପର୍ଯ୍ୟନ୍ତ ଏଇ ସମୟ ଭିତରେ ବାଞ୍ଛାନିଧି ଶତପଥୀ ଅନେକବାର ମୋ ସଂସ୍ପର୍ଶରେ ଆସିଛନ୍ତି ବା ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି। ତାଙ୍କର ଏକକ କଳାର ଅଭିନୟ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା, ଯାହାକି ଅନନ୍ୟ। ନୟାଗଡ଼ର ସେ ଗର୍ବ ଗୌରବ ଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ତାଙ୍କର ଶିଷ୍ୟ ଭାବରେ ସୀତାରାମ ଚୌଧୁରୀ ଆମର ଏଇ କାର୍ଯ୍ୟକ୍ରମକୁ ବା ଏଇ କଳାକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ଏ କଳାକୁ ଯେଉଁଠି ସବୁ ଜିନିଷ ଲୋପ ପାଇବା ଉପରେ ବସିଲାଣି, କିନ୍ତୁ ସେ କଳାକୁ ବଞ୍ଚାଇ ରଖିଛନ୍ତି, ସେଥିପାଇଁ ଆମେ ଗର୍ବିତ ଆଉ ଆମ ନୟାଗଡ଼ ତାଙ୍କ ତରଫରୁ ଗୌରବାନ୍ୱିତ। ହେଲେ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ଏ ବାବଦରେ ତାଙ୍କୁ ମିଳନ୍ତା, ତାହେଲେ ସେ ମୁଁ ଭାବୁଛି ଏ କଳା ଆହୁରି ଆଗକୁ ଆଗକୁ ଆଗେଇ ଯାଆନ୍ତା। ତେବେ ବିଶେଷ କରି ସାମାଜିକ ବାର୍ତ୍ତା ସହ
ଶିକ୍ଷଣୀୟ ବିଷୟବସ୍ତୁ ପୌରାଣିକ ସାମାଜିକ କାହାଣୀକୁ ଆଧାର କରି ଏହି କଳାକାର ଅଭିନୟ କରିଥାନ୍ତି। ଅଧିକ ଭାବେ ସ୍କୁଲ କଲେଜରେ ଅଭିନୟ କରିବା ସହ ପର୍ବପର୍ବାଣୀରେ ଗାଁ ଗାଁ ବୁଲି ଅଭିନୟ କରିଥାନ୍ତି। ଲୋକମାନେ ଯାହା ଦିଅନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତି, କାହାକୁ କିଛି ମାଗନ୍ତି ନାହିଁ ଏହି ସ୍ୱାଭିମାନୀ କଳାକାର। ହେଲେ ସମୟ ସହ ଆଉ ପ୍ରୋତ୍ସାହନ ନାହିଁ କି ପଇସା ବି ନାହିଁ, ଏହାକୁ ପେଶା କରି ଚଳିବା ମୁସ୍କିଲ ହୋଇପଡ଼ୁଛି। ସୀତାରାମଙ୍କୁ ଅବଶ୍ୟ ସରକାରୀ ସହାୟତା ବାବଦକୁ କେବଳ କଳାକାର ଭତ୍ତା 1200 ଟଙ୍କା ଯାହା ମିଳୁଛି, ତେବେ ତାଙ୍କ ପରେ ହୁଏତ ଏହି ଏକକ ଅଭିନୟର ଯୁଗ ସରିଯିବ। ଏଭଳି ଏକ ଲୋକକଳାକୁ ବଞ୍ଚାଇ ରଖିବା ନିହାତି ଆବଶ୍ୟକ, ଯାହାଫଳରେ ଉଭୟ କଳା ଓ କଳାକାର ବଞ୍ଚି ରହିବେ। ମୁଁ ଯେତେବେଳେ ଛାତ୍ର ଅବସ୍ଥାରେ ଥିଲି ତାଙ୍କ କଳାକୁ ଆପଣେଇଛି ଆଉ ଦେଖିଛି, ଆମ ସ୍କୁଲକୁ ଯାଇକି ସେ କଳା ଦେଖାନ୍ତି। ସୀତାରାମ ଚୌଧୁରୀ ବାଞ୍ଛାନିଧି ଶତପଥୀଙ୍କ ପରେ ତାଙ୍କ ଶିଷ୍ୟ ସୀତାରାମ ଚୌଧୁରୀ, ସେ ଏକକ ଅଭିନୟ କଳା କ୍ଷେତ୍ରରେ ତାଙ୍କର କଳା ନିପୁଣ କଳା ତାଙ୍କର ଅଛି, ଯେଉଁଟାକି ଓଡ଼ିଶାରେ ବିରଳ। ଓଡ଼ିଶାରେ ଏହି କଳା କେଉଁଠି ଦେଖାଯାଏ ନାହିଁ। ବର୍ତ୍ତମାନ ସେ ଯେଉଁ ସୀତାରାମ ଚୌଧୁରୀ ବୟସର ଅପରାହ୍ନରେ ସେ ବହୁତ ଅସୁବିଧାରେ ଅଛନ୍ତି। ଏକକ ଅଭିନୟ ହେଉଛି ଗୋଟିଏ ନିଆରା ଏବଂ ସ୍ୱତନ୍ତ୍ର କଳା। ଏକକ ଅଭିନୟର ସ୍ରଷ୍ଟା ହେଉଛନ୍ତି ବାଞ୍ଛାନିଧି ଶତପଥୀ ଏବଂ ନୟାଗଡ଼। ତ ଏକକ ଅଭିନୟ କହିଲେ ଆମେ କେବଳ ଅଭିନୟକୁ ବୁଝୁନାହୁଁ, ଏହା କାହିଁକି ସ୍ୱତନ୍ତ୍ର ସେହି କଥା ବୁଝିବାର ପ୍ରଥମେ ଆବଶ୍ୟକତା ରହିଛି। ଏକକ ଅଭିନୟ କହିଲେ ଆମକୁ ଅଭିନୟ କରିବାକୁ ପଡ଼ିବ, ଅଭିନୟ ସାଥିରେ ବିଭିନ୍ନ ଚରିତ୍ରର ଅଭିନୟ କରିବାକୁ ପଡ଼ିବ, ବିଭିନ୍ନ ଚରିତ୍ରର ସ୍ୱର କରିବାକୁ ପଡ଼ିବ ଏବଂ ବିଭିନ୍ନ ଚରିତ୍ର ଅନୁସାରେ ପରିପାଟି ବଦଳା ଯାଉଥିବ। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।